Good morning, friends. जमा कोठी लागोनी तो पाखे प्रेम जिदी करे तो किसे सन्ध्यार टिकी तारा हते देखी मन आकाश झिलमिल पुरा तो साथी रे इच्छा हुए रहिबाको सबदिन हो ବିମର ଏବେ ପୁରା ଟେନସନ୍ ଲେ ଏଇଟା କ'ଣ ପାଗଳ ହେଇଯାଇଛି? ଆମେ ଟେନସନ୍ ନିଅନି, ମୁଁ ଜମା ପାଗଳ ହେଇନି, ମୋ ମୁଣ୍ଡ ଠିକ୍ ଅଛି। ମୋ ପରେ ଅଧିକାର ଯେତିକି ଅଛି ରେ ତୋର ସେତିକି ରୁ ଟିକେ ବେଶୀ ଦେଇଛି ତତେ ତୁ କି ସେଇ ଜହ୍ନର ସାନ ଭଉଣୀ ଯାହା ପାଇଁ ମୋ ହୃଦୟ ବୋଲ ମାନୁନି ତୋ ପାଖରେ ବନ୍ଧା ଅଛି ମୋର ଏଇ ମନ ଓ छोड़ो छोड़ो का भागे जेबे मोताते देखे मन मोताते देखे जाऊड़ी जाए ଅପେକ୍ଷାରେ ଅଛି